ପରି ଅଛି ଜୟ ନୃତ୍ୟ ପରେ ଘଟେଇଛି ସମସ୍ତ ଦେବତା ମନରେ ଆବଶ୍ୟକ ନାହିଁ ଭଲ ସାମାନ୍ୟ କୃଷ୍ଣ ବଳରାମ ପାଇଁ ଆପଣ ଚିନ୍ତା କରୁଛନ୍ତି ଏ ମହାମନ୍ତ୍ରୀ ସୂକ୍ଷ୍ମ ଅଛି ଏକ ଫୁଲ ରାଜ୍ୟରେ ସାମାନ୍ୟ କୃଷ୍ଣ ବଳରାମ ସାମାନ୍ୟ ଦୈବ ମାନେ ଚିନ୍ତା କରନ୍ତୁନି ମହାନ ଅପରାଧ ସଜନ ମନ୍ତ୍ରକେ ନିଶ୍ଚୟ ନିହତ କରିବି ସେହି କୃଷ୍ଣ ବଳରାମ ଚିନ୍ତା କରନ୍ତୁନି ମହାରାଜ ଆପଣ ଚିନ୍ତା କରନ୍ତୁନି ଚିନ୍ତା କରନ୍ତୁନି ମହାରାଜ ଅଛି ସେନାପତି ହଂସଭୟ ଏବଂ ଥୁରା ରାଜ୍ୟ ଆପଣ ଆଦେଶ ଦେଲା ମାତ୍ରେ ଏ ସେନାପତି ହଂସଭୟ ପୂର୍ବକୁ କରିପାରେ ପଶ୍ଚିମ ପଶ୍ଚିମକୁ କରିପାରେ ପୂର୍ବ ଉତ୍ତରକୁ କରିପାରେ ଦକ୍ଷିଣ ଦକ୍ଷିଣକୁ କରିପାରେ ଉତ୍ତର ସ୍ୱର୍ଗକୁ କରିପାରେ ମଧ୍ୟ ମଧ୍ୟକୁ କରିପାରେ କାମ ହେବେର ଅଂଶଧ୍ୟ କାମ ହେବେର ଲୋକମାନେ